ସେସ୍ର ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ବିଲେ ବୃତ୍ତର ଆମେ ବେଶି କନସେପ୍ଟ ଆଲୋଚନା କରୁଥିଲେ ଲାଷ୍ଟ ଦୁଇଟା ଭିଡ଼ିଓରେ ଆମେ ଉପବାଦ୍ୟ ସାତ ଏବଂ ଉପବାଦ୍ୟ ଆଠ ଆଲୋଚନା କରିଥିଲେ ଆଜି ଆମେ ଏ ଭିଡ଼ିଓରେ ପ୍ରମେୟ ଟୁ ପଏଣ୍ଟ ଥ୍ରୀ ଏବଂ ଉପବାଦ୍ୟ ନଅ ଏବଂ ପ୍ରମେୟ ଟୁ ପଏଣ୍ଟ ଫୋର୍ ଆଲୋଚନା କରିବା ତେବେ ପିଲା ଉପବାଦ୍ୟ ଆଠ କ'ଣ କହିଲା ଉପବାଦ୍ୟ ଆଠ ହେଲା ଯେ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜାମାନେ କେନ୍ଦ୍ରାରୁ ସମ ଦୂରବର୍ତ୍ତୀ ତାର ବିପରୀତ କଥନ ହେଉଛି ପ୍ରମେୟ ଟୁ ପଏଣ୍ଟ ଥ୍ରୀ ଆଜି କହିଲେ ଆଜି ଆମେ ପ୍ରମେୟ ଟୁ ପଏଣ୍ଟ ଥ୍ରୀ ଆଲୋଚନା କରିବା ପ୍ରମେୟ ଟୁ ପଏଣ୍ଟ ଥ୍ରୀର ସାମାନ୍ୟ କଥନ କହୁଛି ଯେ ଗୋଟିଏ ବୃତ୍ତରେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ ସମାନ ଅର୍ଥାତ୍ ଗୋଟିଏ ବୃତ୍ତର କେନ୍ଦ୍ର ଯଦି ଓ ହେଲା ଏବଂ ଏଇ ଓ ବିନ୍ଦୁରୁ ସମାନ ଦୂରତାରେ ଅବସ୍ଥିତ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ଉପବାଦ୍ୟ ଆଠରେ କହିଥିଲା ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଯାହା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ସେଥିରେ ଯେଉଁଟା ଦତ୍ତ ଦେଇଥିଲା ଏଥିରେ ଏଇଟା ପ୍ରମାଣ କରିବାକୁ ଦେଇଛି ସେଥିରେ ଯାହା ପ୍ରମାଣ କରିବାକୁ ଦେଇଥିଲା ଏଥିରେ ଏହା ଦତ୍ତ ଦେଇଛି ତେବେ ପିଲା ଦେଖ ଆମେ ଦତ୍ତ କ'ଣ ଲେଖିବା ଯେ ଏସ୍ ବୃତ୍ତରେ ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଏ ବି

ଏବେ ଏ ଓ ଏଇଟା ଓ ଏଫ୍ ସଙ୍ଗେ ସମାନ ଅର୍ଥାତ୍ ଦୂରତା ସମାନ ତେବେ ଆମେ କ'ଣ ପ୍ରମାଣ କରିବା ପିଲେ ପ୍ରାମାନ୍ୟ କ'ଣ ନା ଦୂରତା ସମାନ ହେଲେ ସେ ଜା ଦୁଇଟି ସମାନ ଆମେ କେଉଁ ଜ୍ୟା ଦୁଇଟି ନେଇଛେ ନା ଏ ବି ଯା ସର୍ବସମ ସି ଡ଼ି ଯା ଆମକୁ ଏହା ପ୍ରମାଣ କରିବାକୁ ପଡ଼ିବ ତେବେ ଏଠି ଅଙ୍କନର ଆବଶ୍ୟକତା ପଡ଼ୁଛି ପିଲେ ଅଙ୍କନ କ'ଣ କରିବା ନା ଓ ବି ଓ ଡିକୁ ଯୋଗ କରାଯାଉ ओ बी ओ ओ डी को जोगो करा जाओ पिले लक्ष्य करो वर्तमान दुई त्रिभुज हो गला ओ इ बी त्रिभुज ओ डी एफ e त्रिभुज बुझेगा तबे देखो, आम प्रमाण करवा जे दुईट जाक जा समान तेबे जदि ओ परपेंडिकुलर टू एबी है

এবি সঙ্গে সান ঠিক সেইপর পিল্লে ও এফ পরপেডিলার টু সিডি তেববাদ্য সাত পিল্লে কোণ কুচি যে বৃত্তর কেন্দ্রবিদুর জিয়া প্রত্যেক লম্ব উক্ত জিয়া সমুদীক্ষণ করে তেম আমি এটি কার যে এফ বিন্দু সিডি এফ বিন্দু সিডি মধ্যবিদু যদি এফ বি চি ডি ৰু হ'ল তাৰ আমাৰ টু ডি এফ ইজিকল টু চি ডি হ'ব টু ডি এফ ইজিকল টু চিডি হ'ব আকৌ আমি সমীকৰণ চেকেণ্ড নে গলে তে আমি এইলে টু বি ইিকল টু এবি টু ডি এফ ইজিকল টু চি ডি বৰ্তমান দুইটা আমি ট্ৰাংগেল নবা অ' বি ই ট্ৰাংগেল অ বি ই ট্ৰাংগেল

মেজরমেন্ট অফ ও এফ ডি ও এফ ডি এই দুইটি যাক কোণ সম কোণ আপন সম দেখুচে না ও ইজ ইকাল টু ও এফ এই তিনোটি কেও সৰ্ব অনুসাৰে না শক বা সমকোণ কৰ্ণ বাহু যদি ত্ৰিভুজ দ্বয়ে সৰ্বস্ম হ'ল তেনে অনুৰূপ বাহু সমান হ'ব তুমি বি ইৰ অনুৰূপ বাহু হ'ব ডি এফ বি ইক টু ডি এফ বৰ্তমান পিলে মই উভয় পাৰ্শ্বৰে দুই প্ৰডক্ট কলি টু বি ইজু টু ডি এফ বুজিহে তাৰপৰা আমি সমীকৰণ আইৰে কণ পাইছে পিলে 2B টা কাহ সঙ্গে স্মান না এ বি সঙ্গে সান তেমন এই টু বি জায়গায় মুি লিখিদি সমীকরণ সেকেন্ড আইরে কম সঙ্গে সান না সিডি সঙ্গে সান তেম এই টু ডিএফ জায়গায় মুখিদে তবে আমি প্রমাণ গলে যে এ বি টু সিডি তা মানে গোটিয়ে বৃত্তর কেন্দ্রর সমান দূরতায় অবস্থিত জা মান সমান। তেব পিলে পৰৱৰ্তী কনচেপ্ট আমি অনুসিদ্ধান্ত ৱান আলোচনা কৰিব ক' অনু ওৱান গোটেই বৃত্তৰ দুইটি জ্যা মধ্যৰে কেন্দ্ৰ ঠাৰু দূৰৱৰ্তী জ্যাৰ দৈৰ্ঘ্য নিকটতৰ জ্যাৰ দৈৰ্ঘ্য ঠিক ক্ষুদ্ৰতৰ পিলে দেখিবা আমি এ বৃতৰে অ' কেন্দ্ৰবিন্দু এবিডি দুইটি জা এপেণ্ডিকুলাৰ টু এবি অ' এফ পৰপেণ্ডিকুলাৰ টু চিডি তাৰ ওইটা কু বড়ে ওএফটা কু সান নিয়েছে দুইটি দূরতা গোটে ওই গোটে ওএফ ওই বড় ও এফ যদি ওই বড় হব যদি দূরতটা বড় হব তেবে সেই জ্যাটি সান এবং যদি দূরতটা কমিব তেবে সেই জ্যাটি বড় বুঝিপাইল অনুসিদ্ধান্তি তে ওই দূরতা ও দূরতা ঠারু বড় হয়ে ର ଦୈର୍ଘ୍ୟ ସାନ ହେବ ସିଡ଼ିର ଦୈର୍ଘ୍ୟ ବଡ଼ ହେବ ଏଥିରୁ ଆମେ ଜାଣିଲେ ଯେ ବୃତର କେନ୍ଦ୍ରବିନ୍ଦୁ ନିକଟରେ ବା ଅଳ୍ପ ଦୂରରେ ଥିବା ଜ୍ୟାଟି ବଡ଼ କେନ୍ଦ୍ରବିନ୍ଦୁ ଠାରୁ ଦୂରରେ ଥିବା ଜ୍ୟାର ଦୈର୍ଘ୍ୟ ସାନ ବୁଝିପାରିଲ ବିଲ ପରବର୍ତ୍ତୀ ଅନୁସିଦ୍ଧାନ୍ତ ଯିବା ଅନୁସିଦ୍ଧାନ୍ତ ଦୁଇ ଯାହା ଅନୁସିଦ୍ଧାନ୍ତ ଏକର ବିପରୀତ କଥନ କ'ଣ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି কেন্দ্ৰ ঠাৰু অধিক দূৰৱৰ্তী মানে দুইটি জা মধ্যুৰু যে জা টি সান তাহতৰ কেন্দ্ৰ ঠাৰু অধিক দূৰৰে অৱস্থিত যে জেট টি বাহতৰ নিকটতৰ বুজিহে মু এই পি এছ বৃত্তৰে কেন্দ্ৰবিন্দু নেকি এবিডি দুইটি জে নাই এবি জেটি সান চিডি জেটি বড়ো অ ই এ বি জা প্ৰি লম্ব'ফ চি ডি জা প্ৰ ଲମ୍ବ ତେବେ ପିଲେ ଆମେ ଏଇଠି ପ୍ରମାଣ କରିବା ଯଦି ଏ ବି ଜ୍ୟାଟି ସାନ ହୁଏ ତେବେ ଦୂରତା ବଡ଼ ହେବ ଅର୍ଥାତ୍ ଓ ଇ ବଡ଼ ଓ ଏଫ୍ ସାନ ଅର୍ଥାତ୍ ଯେଉଁ ଜ୍ୟାର ଦୈର୍ଘ୍ୟ ସାନ ତାହା ବୃତର କେନ୍ଦ୍ରଠାରୁ ଅଧିକ ଦୂରରେ ଅବସ୍ଥିତ ଯେଉଁ ଜ୍ୟାର ଦୈର୍ଘ୍ୟ ବଡ଼ ତାହା ବୃତର ନିକଟତର ବା ନିକଟରେ ଅବସ୍ଥିତ ପରବର୍ତ୍ତୀ ବେଶୀ କନସେପ୍ଟ ଆଲୋଚନା କରିବା ଆମେ କେନ୍ଦ୍ରସ୍ତ କୋଣ ଅର୍ଥାତ୍ ସେଣ୍ଟ୍ରାଲ୍ ଆଙ୍ଗେଲ କାହା କହିବା ପିଲେ ଭଲ ଭାବରେ ବୁଝ ଯେ ବୃତ୍ତର କୌଣସି ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତର କେନ୍ଦ୍ରବିନ୍ଦୁ ସହ ଯେଉଁ କୋଣ ସୃଷ୍ଟି କରନ୍ତି ତାହାକୁ ସମ୍ପୃକ୍ତ ଜ୍ୟାର କେନ୍ଦ୍ରସ୍ତ କୋଣ ବା ସେଣ୍ଟ୍ରାଲ୍ ଆଙ୍ଗେଲ କୁହାଯାଏ ପିଲା ଦେଖ ଚିତ୍ର ମାଧ୍ୟମରେ ମୁଁ ବୁଝଉଛି ମନେକର ଏସ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ এবি হচ্ছে ব্যাস ভিন্ন এক জা অর্থাৎ এবি জাটি বৃত্তর ব্যাস নু আর দুইটি প্রান্ত বিন্দু কি না গোটে এ আউ বি বৃত্তর কেন্দ্রবিদু ও এই প্রান্ত বিন্দু দ্বয় বৃতর কেন্দ্রবিদু সহ যে কোণ সৃষ্টি কলা এখানে কেউ কোণ সৃষ্টি কলা পিল্লে না এ ও এই এ ও বি কোণকু এবি য্যার কেন্দ্ৰস্থ কোণ বা চেণ্ট্ৰা আঙেল কোৱা যায় কেন্দ্ৰস্থ কোণ কোৱা যায় পিলে বুজি পাৰিলো কোৱা যায় বহুত ইজি কনচেপ্ট ভাল ভাৱেৰে মনে ৰখ গোটেই যাৰ প্ৰান্ত বিন্দু দ্বয় বৃত্তৰ কেন্দ্ৰসহ যে কোণ সৃষ্টি কৰে তাহুবু কেন্দ্ৰস্থ কোণ কোৱা যায় কেন্দ্ৰস্থ কোণ বা চেণ্ট্ৰা এগেল যি বেছিক কনচেপ্ট মই আলোচনা কলি তাহুকেই আমাৰ উপবাদ ন তেবে আমি উপবাদ নৰ সামান্য কথন কণ অঁ আছে দেখা গোটি বৃত্তৰ দুইটি সৰ্বস্ম জা কেন্দ্ৰ ঠাই যে কোণ উৎপন্ন কৰ্বস্ম তুমি পেলাই দত্ত দেখ এতৰে অ' হ'ল কেন্দ্ৰবিন্দু এবিডি দুইটি জা এব এবিডি দুইটি কি প্ৰকাৰ যা নে সৰ্বস্ম জা অৰ্থাৎ এবি জেৰ দৈৰ্ঘ্য যা চিডি জে ৰ দৈৰ্ঘ্য চেয়া তেণু এবি জে সৰ্বম চি ডি জা এবি জা বৃত্তৰ কেন্দ্ৰসহ কেও কোণ সৃষ্টি কৰ এ অ' বি ସିଡ଼ିଜିଆ ବୃତର କେନ୍ଦ୍ର ସହ କେଉଁ କୋଣ ସୃଷ୍ଟି କରୁଛି ନା ସିଓ ଡି ନା ପ୍ରମାଣ କରିବା ନା ପ୍ରମାଣ କରିବା ଏ ଯେଉଁ କେନ୍ଦ୍ରସ୍ତ କୋଣ ଦୁଏ ସମାନ ବୁଝିଗଲା ତେଣୁ ଏ ଓ ବି ଆଙ୍ଗେଲ୍ ଇଜ୍ ଇକ୍ୱାଲ୍ ଟୁ ଆଙ୍ଗେଲ ସି ଓ ଟି এহা প্রমাণ করা পড়ব তবে আমি কমিটি প্রমাণ করা দেখ আমিভুজ বর্তমানে কম্পেয়ার করা কেউ কেউ ত্রিভুজ না এ ও বি ও সি ও ডি ত্রিভুজ দ্বয় মধ্যে ত্রিভুজ এ ও বি ও ত্রিভুজ সি ও ডি দ্বয় মধ্যে আকু পে আমি সর্বসম করা চেষ্টা করবা দেখি এ দুটাক ত্রিভুজ মধ্যে কোণ সানতা অস দেখা পিল্লে এ ও ଏ ଓ ବା ଓ ଏ ଇଜ୍ ଇକ୍ୱାଲ୍ ଟୁ ଓ ସି ତ୍ରିଭୁଜ ଏ ଓ ବିର ଓ ର ପରିମାଣ ଯାହା ତ୍ରିଭୁଜ ସି ଓ ଡିର ଓ ସିର ପରିମାଣ ସେୟା କାହିଁକି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ମୁଁ ସବୁବେଳେ କହିଛି ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ ଏବଂ ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ତେଣୁ ଓ ଏ ଇଜ୍ ଇକ୍ୱାଲ୍ ଟୁ ଓ ସି ଠିକ୍ ସେହିପରି ଓ ବି ଇଜ୍ ଇକ୍ୱାଲ୍ ଟୁ ଓ ଡି ଯେହେତୁ ଏକା ବୃତ୍ତର ବ୍ୟାସାର୍ଥ ଗୋଟିଏ ବୃତର ବ୍ୟାସାର୍ଥ ପିଲେ ସମସ୍ତେ ବୁଝିପାରିଲ ଆଚ୍ଛା তেণু আর দুইটি বাহ আর দুইটি বাহু সান হয়ে গেল আউ কোণ আছে আমি গিভিন ডাটা দিয়েছি দত্ত দিয়েছে এ বি জ্যাটি সি ডি জ্যা সঙ্গে স্মান তেম এ বি জা ইজ ইকা টু সি ডি জ্যা এইটা হল দত্ত বর্তমান গোটে ত্রিভুজর তিনোটি বাহু সঙ্গে আউ গোটে ত্রিভুজর তিনোটি বাহু সান হয়ে গেল এ ও বি ত্রিভুজর তিনোটি যাক বাহু সি ও ডি ত্রিভুজর তিনোটি যাক বাহু সমান হয়ে গলা তেমন ବା ବା ସର୍ବସମ୍ମତା ବାହୁ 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 ଦୁଇଟି ତ୍ରିଭୁଜ ମଧ୍ୟରୁ ଯଦି ପ୍ରତ୍ୟେକର ବାହୁ ର ଦୈର୍ଘ୍ୟ ସମାନ ହୁଏ ତ୍ରିଭୁଜ ଦ୍ୱୟ ସର୍ବସମ୍ମ ତେଣୁ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି କେଉଁ ସର୍ବସମ୍ମତା ଅନୁସାରେ ହେଲା ନା ବାହୁ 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 ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା ତେବେ ତାହାର ଅନୁରୂପ କୋଣ ଗୁଡ଼ିକ ସମାନ ହେବ ତେବେ ଏ ଓ ବି ର ଅନୁରୂପ କ'ଣ କିଏ ହେବ ନା ସି ଓ ଡି ଦିସ୍ ଇମ୍ପ୍ଲାଏ ଦ୍ୟାଟ୍ ଏ ଓ ବି ଆଙ୍ଗେଲ୍ ଇଜ୍ ଇକ୍ୱାଲ୍ ଟୁ ସି ଓ ଡିଙ୍ଗେଲ ପିଲାମାନେ ବୁଝିପାରିଲ ଦୁଇଟି ଜ୍ୟା ଯଦି ସମାନ ସେମାନେ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରନ୍ତି ସେଇ କୋଣର ପରିମାଣ ସମାନ ପରବର୍ତ୍ତୀ ବେଶୀ କନସେପ୍ଟ ଆଲୋଚନା କରିବା ଉପବାଦ୍ୟ ନର ବିପରୀତ କଥନ ପ୍ରମେୟ ଟୁ ପଏଣ୍ଟ ଫୋର୍ କ'ଣ ପିଲା ପ୍ରମେୟ ଟୁ ପଏଣ୍ଟ ଫୋର୍ କହୁଛି ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଯା ଦୁଇଟି ସର୍ବସମ ଆମର ଉପବାଦ୍ୟ ନଅରେ କହୁଥିଲା ଯେ ଦୁଇଟି ଯା ଯଦି ସର୍ବସମ୍ମ ହୁଏ କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ୍ମ ଏଠି ତାର ବିପରୀତ କଥନ କହୁଛି ଯେଉଁ ଦୁଇଟି ଯା କେନ୍ଦ୍ରଠାରେ ଯେଉଁ ଦୁଇଟି କୋଣ ସୃଷ୍ଟି କରନ୍ତି ସେମାନେ ଯଦି ସର୍ବସମ୍ମ ହୁଅନ୍ତି ତେବେ ଉକ୍ତ ସମ୍ପୃକ୍ତ ଯା ଦୁଇଟି ସମାନ ତେବେ ପିଲା ଏସବୃତରେ ଓ କେନ୍ଦ୍ରବିନ୍ଦୁ ଏ ବି ଓ ସି ଡି ଦୁଇଟି ଜ୍ୟା ବୁଝିଗଲା ଏ ବି ଯା ବୃତ୍ତରେ କେଉଁ କେଉଁ କେନ୍ଦ୍ରସ୍ଥ କୋଣ ସୃଷ୍ଟି କରୁଛି ନା ଏ ଓ ବି ସି ଡି ଜ୍ୟା ସି ଓ ଡି କ'ଣ ସୃଷ୍ଟି କରୁଛି ଏବଂ ଦତ୍ତ ଦେଇଛି ଏଇ ଏ ଓ ବି ଇଜ୍ ଇକ୍ୱାଲ୍ ଟୁ ସିଓ ଡି ସମସ୍ତେ ବୁଝିପାରିଲ ଦତ୍ତ ଦତ୍ତ ହେଲା ଏସ୍ ଓ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଏ ବି ଓ ସି ଡି ଦୁଇଟି ଜ୍ୟା ଏବଂ ଏ ବି ଯା ବୃତ୍ତର କେନ୍ଦ୍ର ସହ ଏଓ ବି କ'ଣ ସୃଷ୍ଟି କରୁଛି ସିଡ଼ି ଯା ବୃତ୍ତର କେନ୍ଦ୍ର ସହ ସିଓ ଡି କ'ଣ ସୃଷ୍ଟି କରୁଛି ବୁଝିଲା ଏବଂ ଏଓ ବିର ପରିମାଣ ସିଓ ଡିର ପରିମାଣ ସହ ସର୍ବସମ ବା ସମାନ ତେବେ କ'ଣ ପ୍ରମାଣ କରିବା ପ୍ରମାଣ କରିବା ଆମେ ସେଇ ଦୁଇଟି ଯା ସମାନ ଏ ବି ଯା ସର୍ବସମ ସି ଡ଼ି ଯା ବହୁତ ସହଜ ପିଲେ ଭଲ ଭାବରେ ବୁଝିବା ଆମେ আমি কেমতি প্রমাণ করা এটি দু ত্রিভুজ আমি নেওয়া এ ও বি ত্রিভুজ সি ও ডি ত্রিভুজ দ্বয় মধ্যে এ ও বি ত্রিভুজ ও সি ও ডি ত্রিভুজ সি ও ডি ত্রিভুজ দ্বয় মধ্যে এই দুইটি ত্রিভুজ মধ্যে কোণ সানতা অনেক দেখিবা। না ও এ ইজিকল টু ও সি ও এ ইজিকল টু ও সি কাকি না গোটিয়ে বৃত্তর বেশার্ধ ও বি ইজিকল টু ও ডি ଓ ବି ଇଜିକ୍ୱାଲ ଟୁ ଓ ଡି ଯେହେତୁ ଏକ ବୃତ୍ତର ବ୍ୟାସାର୍ଦ୍ଧ ଏକ ବୃତର ବ୍ୟାସାର୍ଦ୍ଧ ଏମାନେ ସବୁ ଏ ବୃତର ବ୍ୟାସାର୍ଦ୍ଧ ଏ ବାହୁଟା ଏ ବାହୁ ସଙ୍ଗେ ସମାନ ଏ ବାହୁଟା ଏ ବାହୁ ସଙ୍ଗେ ସମାନ ଆଉ ଗୋଟିଏ ଜିନିଷ ଆମକୁ ଦତ୍ତ ଦେଇଛି ଏ ଓ ବି କୋଣ ଏ ଓ ବି କୋଣର ପରିମାଣ ସି ଓ ଡି କୋଣର ପରିମାଣ ସହ ସମାନ ପିଲା ଲକ୍ଷ୍ୟ କର ବା କୋ ବା बाहु कोण बाहु अनुसार त्रिभुज त्रिभुजद्व सर्वसम्म हैगला तेणु त्रिभुज ए ओ बी सर्वसम त्रिभुज सी ओ डी के सर्वसमता अनुसार होला ना बा को बा ए ओ बी त्रिभुज सर्वसम सी ओ डी त्रिभुज जि दुईटा जाक त्रिभुज सर्वसम्म हैगला तपाईँ ता आउ जो रहिला अनुरूप बाहु अनुरूप कोण सर्वसम हे तेणु ए बी र अनुरूप बाहु कि हे न सि डि दिस इम्प्लाइज द्याट ଏ ବି ଇଜ୍ ଇକ୍ୱାଲ୍ ଟୁ ସି ଡି ପ୍ରୁଭ୍ ଏହା ଆମର ଲକ୍ଷ୍ୟ ଥିଲା ଯେ ଯଦି ଦୁଇଟି ଜ୍ୟା କେନ୍ଦ୍ର ସହ ସମାନ କୋଣ ସୃଷ୍ଟି କରନ୍ତି ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ତେଣୁ ଏ ବି ଜ୍ୟା ଇଜ୍ ଇକ୍ୱାଲ୍ ଟୁ ସି ଡି ଜ୍ୟା